রামচমুদ্রা বরগড় ମୁଁ ଆସୁଛି କଂସ ଭୂମିକାରେ ଆରଆର କଲୋନୀ କଳାମେଘା ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼ ଥାନା ହିମଗି ଭୁଲିବେ ନାହିଁ ଦର୍ଶକ ବନ୍ଧୁ ମାସ ତା ପୁରାରୁ 22 ପର୍ଯ୍ୟନ୍ତ ଚାଲିବ ଧନୁଯାତ୍ରା ମହୋତ୍ସବ ନିମନ୍ତ୍ରଣ କରୁଛି ବୀର କଂସାସୁର ସମସ୍ତେ ଆସି ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବେ ସମସ୍ତେ ନିହତ ହୋଇଛନ୍ତି ଗୋଟି ଗୋଟି କରି ମଥୁରା ରାଜ୍ୟରେ ଏକାକି ବଞ୍ଚି ରହିଛି ବୀର କଂସାସୁର ଏକାକି ଯିବି ମୁଁ ରଣକ୍ଷେତ୍ରେ ବୁହାଇବି ରକ୍ତର ପ୍ଲବନ ପଳୟର କାରଣ କରିବି ସୁଜନ କକ୍ଷକୁତ ଗ୍ରହ ତାରା ନିହାରି କାଜଳ ଉଲ୍କାପାତ ବତ୍ସଘାତ ଜ୍ୱଳନ୍ତ ଝିଣ୍ଟିକା ଭୂକମ୍ପର ସମୁଦ୍ର ପବନ एका संगे करी सर्वनाश सृष्टि को पूछ देवी कृष्ण बलराम नाम